ଆଜି ଯେଉଁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଜି ଉଠାଇଛନ୍ତି, ବାସ୍ତବିକ ଓଡ଼ିଆ ଭାବରେ ଆମେ ଗର୍ବ କରିବା କଥା। ଆମର ବୀରତ୍ୱର ଗାଥା ସେଥିରେ ନିହିତ ଅଛି। ଯେଉଁ ବଡ଼ କଥାଟି ସେ କହିଛନ୍ତି ଯେ ସେତେବେଳେ ଯେଉଁ ଆମର ଗଣତାନ୍ତ୍ରିକ ଯେଉଁ ସଂଘୀୟ ବ୍ୟବସ୍ଥା କଥା ସେତେବେଳେ ପ୍ରଚଳିତ ଥିଲା, ତାହା ଯେଉଁ ଅଶୋକ ତାଙ୍କର ଯେଉଁ ତ୍ରୟୋଦଶ ଶିଳାଲେଖ ଯେଉଁଟାକି ଆମର ପାକିସ୍ତାନରେ ଅବସ୍ଥିତ, ବର୍ତ୍ତମାନର ଯେଉଁ ପାକିସ୍ତାନ ପାକିସ୍ତାନ ଆଫଗାନିସ୍ତାନ ବର୍ଡ଼ରରେ ଏଇଟା ଅଛି, ସେଇ ତ୍ରୟୋଦଶ ଶିଳାଲେଖରେ ଅଶୋକ ବର୍ଣ୍ଣନା କରିଛନ୍ତି ଗ୍ରୀସ୍ ରାଜାଙ୍କ କଥା, ସିରିଆର ରାଜାଙ୍କ କଥା, କିନ୍ତୁ ସେଠି କଳିଙ୍ଗର ରାଜାଙ୍କ କଥା ବର୍ଣ୍ଣନା କରାଯାଇ ନାହିଁ। ଆଜ୍ଞା, ସେଇଠି ପ୍ରମାଣିତ କରୁଛି ଯଦି ସେଠି ସେ ରାଜାଙ୍କ କଥା ବର୍ଣ୍ଣନା କରିପାରିଲେ ତାହେଲେ କାହିଁକି କଳିଙ୍ଗର ରାଜା କଥା ବର୍ଣ୍ଣନା କରିଲେ ନାହିଁ, ଏଇଟା ଗୋଟେ ବଡ଼ କ୍ୱେଶ୍ଚନ। ଆଉ ଗୋଟେ କଥା ହେଉଛି ଯେ ସେତେବେଳେ ଆମର ସଂଘୀୟ ବ୍ୟବସ୍ଥା ଏଇଥିପାଇଁ ଥିଲା ଯେ କଳିଙ୍ଗକୁ ଯଦିଓ ସେ ଅଶୋକ ଜିତି ସାରିଥିଲେ, କିନ୍ତୁ ଆମର କଳିଙ୍ଗର ଯେଉଁ ପଶ୍ଚିମ ଭାଗ ଯେଉଁ ଆତିଭିକ ରାଜ୍ୟ ଥିଲା ତାକୁ ଜିତି ପାରିନଥିଲା। ତାକୁ ସେଠି ଗୋଟେ ଅଲଗା ପଲିସି ସେ ଆଡ଼ପ୍ଟ କରିଥିଲେ, ପାସିଫିକ୍ ପଲିସି ବା ଯେଉଁ ଶାନ୍ତିପୂର୍ଣ୍ଣ ପଲିସି ଆଡ଼ପ୍ଟ କରିଥିଲେ। ଗୋଟେ ବଡ଼ ପ୍ରଶ୍ନ ଉଠେ ଯେ ଅଶୋକ ଜିତିଲେ କହିଲେ ତାଙ୍କର ସେ ଶିଳାଲେଖରେ ବର୍ଣ୍ଣନା କରିଛନ୍ତି, ମୁଁ ଲକ୍ଷେ ଲୋକ ମାରିଲି, ଲକ୍ଷେ କଳିଙ୍ଗ ଅଧିବାସୀଙ୍କୁ ମାରିଛନ୍ତି ଏବଂ 1.5 ଲକ୍ଷ ଲୋକ ବନ୍ଦୀ କରିଥିଲେ ଏବଂ ତାଠାରୁ ଅଧିକ। ଦ୍ୟାଟ୍ ମିନ୍ସ ଆପଣ ଦେଖନ୍ତୁ, ଲକ୍ଷେ ପ୍ଲସ୍ 1.5 ମାନେ 2.5 ଲକ୍ଷ ହେଲା, 2.5 ଲକ୍ଷରୁ ଅଧିକ ତାହେଲେ 5 ଲକ୍ଷ। ତାହେଲେ କଳିଙ୍ଗର କେତେ ସେନାନୀ ଥିଲେ, କେତେ ଥିଲା ତାଙ୍କର ଆମର ଯେଉଁ ଇଏଟା ମାନେ ସେନା ବାହିନୀ କେତେ ଷ୍ଟ୍ରଙ୍ଗ ଥିଲା, ସିଏ ଗୋଟେ ବଡ଼ କ୍ୱେଶ୍ଚନ୍ ମାର୍କ ରହିଛି। ଗୋଟେ କଥା ହେଉଛି ଯେ ସେତେବେଳେ ଗୋଟେ ସଂଘୀୟ ବ୍ୟବସ୍ଥା ଥିଲା, ଯଦି ସେ କଥା ଯଦି ସେ ଜିତିଥାନ୍ତେ ଯେ ରାଜା କଥା ନିଶ୍ଚିତ ବର୍ଣ୍ଣନା କରିଥାନ୍ତେ ଓଡ଼ିଶାର କଳିଙ୍ଗର ରାଜା କଥା, ଯେହେତୁ ବର୍ଣ୍ଣନା କରିଛନ୍ତି କରିନାହାନ୍ତି, ତେଣୁ ପ୍ରମାଣିତ ହେଉଛି ଯେ ସେତେବେଳେ ଗୋଟେ ସଂଘୀୟ ବ୍ୟବସ୍ଥା ଥିଲା। ବିଭିନ୍ନ ଯେମିତି ଟ୍ରାଇବାଲ, ଯେମିତି ଆମର ଆତିଭିକ ରାଜ୍ୟ କଥା କହୁଥିଲି, ସେଇଟା ଗୋଟେ ଟ୍ରାଇବାଲ ଏରିଆ, ତ ଆମର କଳିଙ୍ଗର ପଶ୍ଚିମ ପଟରେ ଥିଲା, ତେଣୁ ସେମାନେ ତାଙ୍କ ପ୍ରତି ଅଲଗା ପଲିସି, ଏଠି ଆମ ପ୍ରତି ଅଲଗା ପଲିସି ହେଲା। ଏବଂ ଯେଉଁ ଗୋଟେ କଳିଙ୍ଗ ଆଉ ଗୋଟେ ପ୍ରଶ୍ନ ଉଠେ ଯେ ଏଠି କାହିଁକି ସେ ଜିନିଷଟା ଲେଖିଲା ନାହିଁ, ସେ କାହିଁକି ଏତେ ଦୂରରେ ପାକିସ୍ତାନର ବର୍ଡ଼ରରେ ଯାଇକି ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ସେଠି କାହିଁ ଲେଖିଲେ? ନିଶ୍ଚିତ ଭାବରେ ତ ଏବେ ଏବେ ଆଉ ଥରେ କଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, ଇଏ ଆଉ ଥରେ ଗବେଷଣା ହେବା ଦରକାର ବା ଅନୁସନ୍ଧାନ ହେବା ଆବଶ୍ୟକତା ରହିଛି।